ଦେଖନ୍ତୁ ସେଇଟା ହେଉଛି ମୋର ଏଇ ଘରେ ଥିଲା ଟାଇମ୍ରେ ଆମ୍ବ୍ରେସନ୍ର ଫଟୋ ଯେଉଁଟାକି ଘରେ ରହିକି ହେଇଥିଲା, ଆପଣ ମୋତେ ଦେଖିପାରୁଥିବେ ସେଇଟା। ବସ୍ ସେଇଟା ହେଉଛି 2020 ମସିହାରେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ସେଇ ଟାଇମ୍ରେ ଯେଉଁ ଆମ୍ବ୍ରେସନ୍ କରାହେଇଥିଲା। ଫାର୍ଷ୍ଟରେ ତ ମୋତେ ମୁଣ୍ଡବଥା ଔଷଧ କହି ଗୋଟେ ହୋମିଓପାଥିକ୍ର ଜରି ଭିତରୁ କାଢ଼ିକି ଦେଇଥିଲେ, ତାପରେ ଏମିତି ଅବସ୍ଥା ହେଇଥିଲା, ତାପରେ ଆମ୍ବ୍ରେସନ୍ ହେଇଥିଲା। କ'ଣ କହିବି, ସମସ୍ତେ ଦେଖୁଛନ୍ତି ଜାଣିପାରୁଥିବେ, ଆଉ ଯେଉଁମାନେ ଜାଣିପାରୁନାହାନ୍ତି ସେମାନେ ମୁଁ କହି ରଖିବି ଯେ ଏଇଟା ହେଉଛି ଏଇ ଘରେ ଥିଲା ଟାଇମ୍ର କଥା, ଯେଉଁଥିରେ କି ନ କହିକି ମୋତେ ମୋ ସ୍ୱାମୀଙ୍କ ସ୍ୱାମୀ ଯେହେତୁ ଡକ୍ଟର ତାଙ୍କୁ ଇଏ ହିସାବରେ କରାଯାଇଥିଲା ଅପରେସନ୍। ମୁଁ ଜାଣିନି ଆଜ୍ଞା, ମୋତେ ମେଡ଼ିସିନ୍ ଯେଉଁ ଦେଇଥିଲେ ତାପରେ ଯେତେବେଳେ ଅପରେସନ୍ଟା ହେଲା ମୁଁ ଜାଣିନି, ସେତେବେଳେ ମୁଁ ଜାଣିଲି ଯେ ମୋ ଅପରେସନ୍ ହେଲା ବୋଲି। ଆଉ ବାର ବାର ସେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ ଥର ମୋତେ ଖାଲି କହିଥିଲେ ଯେ ନାଇଁ ଏବେ ସୋସିଆଲ୍ ମ୍ୟାରେଜ୍ ହେଇନି ତ ଏଇଟା ଠିକ୍ ହେବନି ଆଉ ସବୁ ଖରାପ ଭାବିବେ ଆଉ ବସ୍ ସେତିକି। ମୁଁ ଫାର୍ଷ୍ଟରୁ ହିଁ କହିଛି ସମସ୍ତଙ୍କୁ ଲେଖିକି ଜଣାଇଛି, ଏସ୍ପି ଫେସ୍ପି ବିଏନ୍ପୁରରେ ସବୁଠି ମୁଁ ଲେଖିକି ଜଣାଇଛି, ଆଗରୁ ହିଁ ମୁଁ ଇଲେକ୍ସନ୍ ଆଣିଛି, ଏବେ ନୁହଁ ଏଇଟା। ନା 498 କେସ୍ ପରେ କ'ଣ, ମୁଁ ବାପା ଘରେ ରହିକି ଦେଇଥିଲି ନା, ସେଇ ଟାଇମ୍ରେ କେବଳ ମୁଁ କାଉନ୍ସିଲିଂ ପାଇଁ ଲେଖିକି ଦେଇଥିଲି, ମୋତେ ମହିଳା ଥାନା ମନା କରିଥିଲେ ଏମିତି ଏଇ କେସ୍ଟା ଦେଲେ ବିନା ବେଲ୍ରେ ସେମାନେ ଜେଲ୍ ହେଇଯିବ, ତମେ ଆଉ କାହା ପାଖରେ ରହିବ, କ'ଣ ଆଉ କାଉନ୍ସିଲିଂ ଚାହୁଁଛ, ତମ ସ୍ୱାମୀ ତ ଜେଲ୍ ପଳେଇଲେ, ତମ ଶ୍ୱଶୁର ଘର ତ ଜେଲ୍ ପଳେଇଲେ, ଆଉ ରହିବ ତ କେଉଁଠି ରହିବ। ମୋତେ ଯେମିତି କହିଥିଲେ ମୁଁ ଆଜ୍ଞା ସେ ସମୟରେ 10 ଦିନ ମୋର ଦେହ ବି ଖରାପ ହେଇଯାଇଥିଲା, ମୋତେ ଘରେ ରହିକି ମୋ ଟ୍ରିଟମେଣ୍ଟ କରାହେଇଥିଲା।